ପହଞ୍ଚିଲା ପରେ ବାପା ବାପା ଗୋଟିଏ ରଚନା ବତେଇ ଦିଅ। ମୁଁ କହିଲି ହରେ ଚଣ୍ଡାଳ ଘଣ୍ଟେ ପରେ ପରୀକ୍ଷା ଏତେବେଳେ କଣ ରଚନା ପଚାରୁଛୁ। ବୋଲେ ଆମର ସାରେ କହିଯାଇଛନ୍ତି ପ୍ରିୟ ସାଙ୍ଗ ଉପରେ ରଚନା ପଡିବ। ମୁଁ କହିଲି ଏଇଟା କଣ ଭିଡ଼ ରଚନା, ତୁ ଲେଖିବୁ ମୋର ଚାରୋଟି ସାଙ୍ଗ ସେମାନଙ୍କ ମଧ୍ୟରୁ ଦିବ୍ୟନତମ ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ, ପ୍ରକୃତ ସାଙ୍ଗ। ହେଲା କଣ ଏତେ ସ୍ପିଡ଼ରେ କହିଯାଉଛ, ଗାଡି ଷ୍ଟାଣ୍ଡ ବନ୍ଦ କର, ଲେଖିଦିଅ ମୁଁ ଖୋଜି ଦେଇକି ଯିବି। ମୁଁ ଗାଡି ଷ୍ଟାଣ୍ଡ ବନ୍ଦ କଲି, ଲେଖିଦେଲି, ମୁଁ ଅଫିସ ଗଲି, ପୁଅ ପରୀକ୍ଷା ଦେବାକୁ ଗଲା। ଅଫିସ ସାରିକି ମୁଁ ଆସିଲି, ପରୀକ୍ଷା ଦେଇକି ପୁଅ ଫେରିଲା। ପଚାରିଲି ପୁଅ କରିଦେଇଛୁ ନା କରିଦେଇଛେ, ଟିକେ ବୁଲେଇକି ପଡ଼ିଦେଲା। ବୋଲେ ବୁଲେଇକି ମାନେ ନା ତମେ କହିଦେଲ ପ୍ରିୟ ସାଙ୍ଗ ଆକୁଷ୍ଟିରେ ପଡ଼ିଯାଇଛି ପ୍ରିୟ ବାପା। ମୁଁ କହିଲି ଚଣ୍ଡାଳ କଣ କହିଲୁ ଏ କଲା, ମୁଁ ଆଡଜଷ୍ଟ କରିଦେଇଛି ନା, ତମେ ବୋଲଗଡ଼ ଏକ୍ସପ୍ରେସ ଧାଡି ଲେଖାରେ ମାରିଦିବ, ତମ ପୁଅ ହେଇଛି ମୁଁ ଛାଡ଼ିବି। ମୁଁ କହିଲି ଚଣ୍ଡାଳ କଣ ଲେଖିବୁ କହେ, କଲା ମୁଁ ଲେଖିଲି ମୋର ଚାରୋଟି ବାପା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ, ସେ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି ବିପଦ ବେଳର ବାପା ହିଁ ପ୍ରକୃତ ବାପା। ଆପଣମାନେ ଏ ଶୀତ ରାତିରେ ମୋତେ ବିପଦରେ ପକେଇକି ମଜା ଲେଖୁଛନ୍ତି, ଯାହାଠୁ ବୋଲି ଆନନ୍ଦର କଥା ମୋ ପାଇଁ କଣ ଅଛି। ଆଉ ଏତେ ବଡ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ସିନ୍ଦୁରିଆ ଗ୍ରାମବାସୀଙ୍କ ପାଇଁ ଗୋଟେ ଦରକାର କରିଥାଏ ହଉ। ଆଗେ କଣ ଥିଲା, ଚାଷ କାମ ଯା